हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम दशम श्रेणी माध्यमिक ज्यामिति बहर द्वितीय अध्याय वृत्तर अनुशयनी टू बी नंबर 23 रु 25 जाए आलोचना करवा। ଦେଖ 23 ନମ୍ବରରେ କ'ଣ ଅଛି, ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ଏବିସିର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ପି ବିନ୍ଦୁରୁ ଏ ବି ରଶ୍ମି ଓ ଏ ସି ରଶ୍ମି ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ପାଦ ବିନ୍ଦୁ ଯଥାକ୍ରମେ କ୍ୟୁ ଏବଂ ଆର୍। ପ୍ରମାଣ କର ଯେ ଏ କ୍ୟୁ ସମାନ ଏ ଆର୍ ସମାନ କ'ଣ ନା ଏ ବି ପ୍ଲସ୍ ଏ ସି ବାଇ ଟୁ। ସୂଚନାରେ କ'ଣ ଦିଆହେଇଛି, ଦର୍ଶାଉ ଯେ ତ୍ରିଭୁଜ ପି ବି କ୍ୟୁ ସର୍ବସମ ତ୍ରିଭୁଜ ପି ସି ଆର୍ ମାନେ କ'ଣ ନା ବି କ୍ୟୁ ସମାନ ସି ଆର୍ ଏତିକି ଦିଆହେଇଛି। ତ ଦେଖ ଦତ୍ତ ଆମେ ଲେଖିଦେବା କେତେ ଯାଇ, ଦେଖ ଦତ୍ତ ଲେଖିଦେବା ନା ଏତିକି ଯେମିତି ଦତ୍ତ, ତେବେ ଏଇଟା କ'ଣ ପ୍ରମାଣ କର ଯେଉଁଟା ହେଉଛି ପ୍ରାମାଣ୍ୟରେ ଲେଖିଦେବା। ତ ଦେଖ ଦତ୍ତ ଲେଖିଦେବ ତ୍ରିଭୁଜ ଏ ବି ସିରେ ଏ କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ଦେଖ ଆମ ତ୍ରିଭୁଜ ଏ ବି ସି ହେଲା ଏ କୋଣର ସମଦ୍ୱିଖଣ୍ଡକ ହେଲା ମାନେ ତ୍ରିଭୁଜ ଏ ବି ସିର ପରିବୃତ୍ତକୁ ପରିବୃତ୍ତ ହବ କି ନାହିଁ, ତ୍ରିଭୁଜ ଏ ବି ସିର ପରିବୃତ୍ତ ହେଲା କି ନାହିଁ। ତ ତ୍ରିଭୁଜ ଏ ବି ସିର ଏ କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ପି ବିନ୍ଦୁରୁ ହେଲା ଏ ବି, ଏ ବି କି ଏଇଟା ହେଉଛି ଏ ବି ରଶ୍ମି, ତ ପି ବିନ୍ଦୁରୁ ଏ ବି ପ୍ରତି ଏ ବି ରଶ୍ମି ପ୍ରତି କ'ଣ ଅଙ୍କିତ ଲମ୍ବ କିଏ ହେବ, ଅଙ୍କିତ ଲମ୍ବ ଯଥାକ୍ରମେ ପାଦ ଯଥାକ୍ରମେ ପି କ୍ୟୁ ଏବଂ ଆର୍ କହିଛି, ତା ମାନେ ପି କ୍ୟୁଟା ହେଉଛି ଏ ବି ରଶ୍ମି ପ୍ରତି ଲମ୍ବ। ସେମିତି ଆମର କ'ଣ ପି ଆର୍, ଇଏ ହେଉଛି କ'ଣ ପି ଆର୍ ଟା ହେଉଛି ଏସି ପ୍ରତି ଲମ୍ବ। ଇଏ ହେଉଛି ଦତ୍ତରେ ଲେଖିଦେବା ନା ପି ବିନ୍ଦୁରେ ଏ ବି ରଶ୍ମି ଓ ଏସି ପ୍ରତି ଅଙ୍କିତ ଲମ୍ବ ଯଥାକ୍ରମେ ପାଦ ବିନ୍ଦୁ ଯଥାକ୍ରମେ କ୍ୟୁ ଏବଂ ଆର୍। ଏଟା ଦତ୍ତ ଲେଖିଦେଲ। ପ୍ରାମାଣ୍ୟରେ କ'ଣ ଲେଖ, ଯେଉଁଟା ପ୍ରମାଣ କର ଯେ ଲେଖା ହେଇଛି, ଦେଖ ଏ କ୍ୟୁ ସମାନ ଏ ଆର୍ ସମାନ ଏ ବି ପ୍ଲସ୍ ଏସି ବାଇ ଟୁ। ତ ଆମେ ଅଙ୍କନ କ'ଣ କରିବା ନା, ଏଇ ଦେଖ ଏଇ ବିପି, ଏଇ ବିପିକୁ ଆମେ ଯୋଗ କରିଦେବା, ପୁଣି ଦେଖ ଏଠି ସିପିକୁ ଯୋଗ କରିଦେବା। ବିପି ରେଖାଖଣ୍ଡ ଓ ପିସି ରେଖାଖଣ୍ଡ ଆମେ ଅଙ୍କନ କରାଗଲା। ଦେଖ ପ୍ରମାଣ, ତ୍ରିଭୁଜ ଏ ବି ସିରେ, ଦେଖ ତ୍ରିଭୁଜ ଏ ବି ସିରେ ଏ କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ତ୍ରିଭୁଜ ଏ ବି ସିରେ ଏ କୋଣର ସମଦ୍ୱିଖଣ୍ଡକ ବୃତ୍ତକୁ ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ, ତା ମାନେ ବିପି ସମାନ କ'ଣ ହେବ, ପିସି। ବିପି ସମାନ ପିସି, ବୁଝି ହେଉଛି କି ହେଲା। ତ ବିପି ଦେଖ ବିପି କିଏ, ଏଇଟା ବିପି ଚାପ କିଏ, ବିପି ଚାପ ସମାନ କିଏ ହବ, ବିପି ଚାପ ସମାନ ପିସି ଚାପ ହବ, ପିସି ଚାପ କୋଉଟା ଏଇଟା। ଯଦି ଦେଖ ତ୍ରିଭୁଜ ଏ ବି ସିର ଏ କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ, ଅର୍ଥାତ୍ ଆମେ କହିପାରିବା ବିପି ଚାପ ସମାନ କିଏ ହେବ ନା ପିସି ଚାପ ହବ, ବୁଝିହେଲା। ଯଦି ବିପି ଚାପ ସହିତ ଆମେ କି ପାଇଁ ଦେଖ ବିପି ଚାପ, ବିପି ଚାପ ସହିତ ପିସି ଚାପ ସମାନ, ଦେଖ ବି ଏ ପି କ'ଣ, ଏ କ'ଣଟା କି ନାହିଁ, ଏ ବି କ'ଣ ସମଦ୍ୱିଖଣ୍ଡକ ମାନେ କି, ଦେଖ ମୁଁ କହିଦେଲି ବିପି ଚାପ ସମାନ ପିସି ଚାପ, କ'ଣ ପାଇଁ ବିପି ଚାପ ସହିତ ପିସି ଚାପ ସମାନ ହେଲା, ଦେଖ ଦେଖ ଆମର କ'ଣ ତ୍ରିଭୁଜ ଏ ବି ସିର ଏ କୋଣର ସମଦ୍ୱିଖଣ୍ଡକ ସମଦ୍ୱିଖଣ୍ଡକ ହେଲା ନା, ସମଦ୍ୱିଖଣ୍ଡକ ବୃତ୍ତକୁ କ'ଣ ପି ବିନ୍ଦୁରେ ଛେଦ କଲା, ଅର୍ଥାତ୍ ସମଦ୍ୱିଖଣ୍ଡକ ହେଇଛି ମାନେ ବି ଏ ପି କ'ଣ ମାନେ ଏଇ କ'ଣଟା ସହିତ ସମାନ ହେବ କି, ପି ଏ ସି କ'ଣ ଏଇ କ'ଣ ସମାନ ହେବ କି ନାହିଁ, ତା ମାନେ ତ କ'ଣ ସମଦ୍ୱିଖଣ୍ଡ ହେଇଛି ମାନେ ଏଇ ଦୁଇଟା କ'ଣ କ'ଣ ହେବ ସମାନ ହେବ, ତା ମାନେ ବି ଏ ପି କ'ଣର ସମ୍ମୁଖୀନ ବି ଏ ଏ କ'ଣର ସମ୍ମୁଖୀନ ଚାପ କି ଏ ବି ପି ଚାପ କି ନାହିଁ। ସେମିତି ବି ପି ଏ ସି କ'ଣର ସମ୍ମୁଖୀନ ଚାପ କି ଏ ପି ସି ଚାପ, ଯଦି କ'ଣ ଦୁଇଟା ସମାନ ହେବେ ତା ମାନେ ତ ସମ୍ମୁଖୀନ ଚାପ ଦ୍ୱୟ ମଧ୍ୟ କ'ଣ ହେବ ସମାନ ହେବ କି ନାହିଁ। ତେଣୁ ବି ବି ଏ ପି କ'ଣ ଯେହେତୁ କ'ଣ ସମଦ୍ୱିଖଣ୍ଡ କହିଛି, ଏ କ'ଣର ସମଦ୍ୱିଖଣ୍ଡ କହିଛି, ତା ମାନେ ବି ଏ ପି କ'ଣ ସହିତ ପି ଏ ସି କ'ଣ ସମାନ, ଅର୍ଥାତ୍ ବି ପି ଚାପ ସହିତ କିଏ ସମାନ ହେବ, ପି ସି ଚାପ ସମାନ ହେବ। ତେଣୁ ମୁଁ ଲେଖିଲି ଅତଏବ ବି ପି ଚାପ ସମାନ ପି ସି ଚାପ ଲେଖିଲି ସାଇଡ଼ରେ। ଦେଖ ଯେହେତୁ ବି ଏ ପି କ'ଣ ସଙ୍ଗରେ ସି ଏ ପି କ'ଣ ସମାନ, କି ପାଇଁ ନା ଏ କୋଣର ସମଦ୍ୱିଖଣ୍ଡକ ଅଛି ହେଲା, ଏ କ'ଣ କ'ଣ ସମଦ୍ୱିଖଣ୍ଡକ ବୃତ୍ତର ପରିବୃତ୍ତକୁ ପି ବିନ୍ଦୁ ଛେଦ କରେ ଦତ୍ତରେ ଦିଆହେଇଛି। ତେଣୁ ବି ଏ ପି କ'ଣ ସାଙ୍ଗରେ ସି ଏ ପି କ'ଣ ସମାନ, ତା ମାନେ ବିପି ଚାପ ସହିତ କିଏ ସମାନ, ସିପି ଚାପ ହବ। ତ ଲେଖିଲେ ଯତ ଏ ବିପି ଚାପ ସମାନ ସିପି ଚାପ ପିସି ଚାପ, ତ ଆମେ ଲେଖିପାରିବା ଯଦି ଚାପ ସମାନ ତା ସହିତ କ'ଣ ସମ୍ପୃକ୍ତ ଯାହା ଗୁଡ଼ାକ କ'ଣ ହେବ ସମାନ ହେବ କି ନାହିଁ। ଦେଖ ବିପି ଚାପ ସହିତ ସଂଲଗ୍ନ ଚାପ ଏଇ ଯେ ବିପି ଚାପର ସଂଲଗ୍ନ ଯାହାଟା କିଏ ବିପି ଯାହା କି ନାହିଁ, ଯେମିତି ପିସି ଚାପର ସଂଲଗ୍ନ ଯାହା କିଏ ପିସି ଯାହା କି ନାହିଁ, ତା ମାନେ ବିପି ସମାନ କିଏ ହେବ ପିସି ହେବ ହେଲା। ତ ଲକ୍ଷ୍ୟ କର ତ୍ରିଭୁଜ ବି ପି କ୍ୟୁ ହେଲା ବା ପି ବି କ୍ୟୁ ଏଇ ତ୍ରିଭୁଜଟା, ଏଇ ତ୍ରିଭୁଜଟା ତ୍ରିଭୁଜ ବି ପି ଆମ ସୂଚନା ଦିଆଯାଇଥିଲା କ'ଣ ଦର୍ଶାଉ ଯେ ତ୍ରିଭୁଜ ବି ପି କ୍ୟୁ ସର୍ବସମ ତ୍ରିଭୁଜ ପି ସି ଆର୍। ତ ଆମେ ଆମେ ଏଇ ଦୁଇଟା ତ୍ରିଭୁଜ ନେବା, ତ୍ରିଭୁଜ ବି ପି କ୍ୟୁ ଆଉ ତ୍ରିଭୁଜ ପି ସି ଆର୍ ଦ୍ୱୟ ମଞ୍ଜରେ ଦେଖ ବିପି ସହିତ କିଏ ସମାନ, ପି ସି ସମାନ ଆମେ ପୂର୍ବରୁ ପ୍ରମାଣିତ କରିଛେ କି ନାହିଁ, ବିପି ସହିତ ପି ସି ସମାନ। ଆଉ କ'ଣ କରିଛି ଦେଖ ବି କ୍ୟୁ ପି କ'ଣ ଆଉ ପି କ୍ୟୁ ପି ଆର୍ ସି କ'ଣ, ଏମାନେ କ'ଣ ଇଏ 90 ଡିଗ୍ରୀ କି ନାହିଁ, ମାନେ ପ୍ରତ୍ୟେକ କ'ଣ ହବ ସମ କ'ଣ ହବ। ଆଉ ଦେଖ କ୍ୟୁ ପି ଏଇ କ୍ୟୁ ପି ସମାନ ପି ଆର୍, କ୍ୟୁ ପି ସମାନ କ'ଣ ହବ ପି ଆର୍ ହବ, କି ପାଇଁ ନା ଦେଖ ଯେହେତୁ ଏଇ କ'ଣର
ହେଲା, ଦୁଇଟି ବାହୁଟାରୁ ସମ ଦୂରବର୍ତ୍ତୀ ବିନ୍ଦୁ ସବୁବେଳେ ସମଧି ଖଣ୍ଡକ ଉପରେ ରହିବ, ତେଣୁ କ'ଣ ନା ପି କୁ ସହିତ କ'ଣ ନା ପି ଆର ସମ୍ବନ୍ଧ, ସମଧିକ କ'ଣ ପି ବିନ୍ଦୁରୁ ମାନେ କ'ଣ ହବ, ପି ବିନ୍ଦୁରୁ ମାନେ କ୍ୟୁ ଦୂରତା ଯେତିକି, ପି ବିନ୍ଦୁରୁ କ'ଣ ଆର ଦୂରତା ସେତିକି ହବ କି ନା, କି ପାଇଁ ନା କ'ଣ ସମଧି ଖଣ୍ଡ କ'ଣର ଦୁଇ ବାହୁ ଠାରୁ ସମ ଦୂରବର୍ତ୍ତୀ ବିନ୍ଦୁ ରହିଛି ସବୁବେଳେ ସମଧି ଖଣ୍ଡକ ଉପରେ ରହିବ, ଅର୍ଥାତ୍ କ'ଣ ନା ପି କୁ ସହିତ କିଏ ସମାନ ହବ, ପି ଆର ସମାନ ହବ, ସେଇଟା ହେଲେ କ'ଣ ହବ, ଆମେ ଆମେ ପାଇଗଲେ କ'ଣ ତିନିଟା, କ'ଣ ଗୋଟେ ପାଇଲେ ନା ବିପି ସହିତ କିଏ ସମାନ ପିସି ପୂର୍ବରୁ ପ୍ରମାଣିତ କରିଛେ କି ନାହିଁ, ଆଉ କ'ଣ ପାଇଲେ ନା ବି କ୍ୟୁ ବି କ୍ୟୁ ପି ମାନେ ଏଇ କ'ଣଟା ସହିତ କିଏ ସମାନ ହବ ନା ପି ଆର ସି କ'ଣ, କି ପାଇଁ ନା ପ୍ରତ୍ୟେକ ସମ କ'ଣ ଯେହେତୁ ଆମର ଲମ୍ବ ଅଙ୍କନ କରିଛେ ହେଲା, ଆମର କ'ଣ ଲମ୍ବ ଇଏ ଯେହେତୁ ଲମ୍ବ ତାମାନେ କ'ଣ ହବ, ଲମ୍ବ ଯେହେତୁ ଲମ୍ବ ମାନେ କ'ଣ ପ୍ରତ୍ୟେକ ସମ କ'ଣ, ତାମାନେ ବି ପି କ୍ୟୁ ସମାନ ପି ଆର ସି କ'ଣ ପ୍ରତ୍ୟେକ ନମ କ'ଣ, ବୁଝି ହଉଛି କି, ଆଉ ଦେଖ କ୍ୟୁ ପି ସାଙ୍ଗରେ କି ପାଇଁ ପି ସି ସମାନ ନା ଯେହେତୁ ମାନେ କ'ଣର ଦୁଇଟି ବାହୁ ଆଉ ସମ ଦୂରବର୍ତ୍ତୀ ବିନ୍ଦୁ ସବୁବେଳେ ସମଧି ଖଣ୍ଡକ ଉପରେ ରହିବ, ଅର୍ଥାତ ପି କୁ ସମାନ ପି ଆର, ତ ଆମର କ'ଣ ପାଇଁ ନା ବାକ ବା ଅନୁଯାୟୀ ତ୍ରିଭୁଜ ଦ୍ୱୟ ପି ବି କ୍ୟୁ ସହିତ ପି ଆର ସି ସର୍ବସମ ହବ କି ନାହିଁ, ବା ପି ସି ଆର ସର୍ବସମ କ'ଣ ପାଇଁ ନା ବାକ ବା ସିକାଜ ଅନୁଯାୟୀ, ଅର୍ଥାତ ବି କ୍ୟୁ ସହିତ କିଏ ସମାନ ବି କ୍ୟୁ, ଏଇ ଯଦି ଦୁଇଟା ଯଦି ତ୍ରିଭୁଜ ସର୍ବସମ ତା ମାନେ ବି କ୍ୟୁ ସହିତ କିଏ ହବ, ବି କ୍ୟୁ ସହିତ ଆର ସି ସମାନ ହବ, ବୁଝି ହଉଛି କି ନାହିଁ, ତ ଦେଖ ତ୍ରିଭୁଜ ବି ପି କ୍ୟୁ ଓ ତ୍ରିଭୁଜ ପି ସି ଆର ଦ୍ୱୟ ମଧ୍ୟରେ ଯେହେତୁ ବି ପି ସାଙ୍ଗରେ ପି ସି ପୂର୍ବରୁ ପ୍ରମାଣିତ, ବିପି ବି କ୍ୟୁ ପି କ'ଣ ସାଙ୍ଗରେ ପି ଆର ସି କ'ଣ ସମାନ, କ୍ୟୁପି ପି କ୍ୟୁ ପି ସାଙ୍ଗରେ କିଏ ସମାନ ହବ, ପି ଆର ସମାନ ହବ, ଯେହେତୁ କ'ଣର ଦୁଇଟି ବାହୁ ଠାରୁ ସମ ଦୂରବର୍ତ୍ତୀ ବିନ୍ଦୁ ସବୁବେଳେ ସମଧି ଖଣ୍ଡକ ଉପରେ ରହିବ, ଅର୍ଥାତ ପି କ୍ୟୁ ସମାନ ପି ଆର ହବ, ଅତଏବ ତ୍ରିଭୁଜ ବି ପି କ୍ୟୁ ହେଲା, ତ୍ରିଭୁଜ ପି ବି କ୍ୟୁ ହେଲା ସର୍ବସମ ହବ କ'ଣ, ଆମେ ଦୁଇଟା ତ୍ରିଭୁଜ ନେଇଛେ ବି ପି କ୍ୟୁ ଓ ତ୍ରିଭୁଜ ପି ସି ଆର ନେଇଛେ, ତ ଅତଏବ ତ୍ରିଭୁଜ ବି ପି କ୍ୟୁ ସର୍ବସମ ହେଲା ବି ସରି ଅତଏବ ତ୍ରିଭୁଜ ପି ବି କ୍ୟୁ, ତ୍ରିଭୁଜ ପି ବି କ୍ୟୁ ନେଇଛେ ଆଉ ପି ସି ଆର ନେଇଛେ, ତମେ ଅତଏବ ତ୍ରିଭୁଜ ପି ବି କ୍ୟୁ ସର୍ବସମ ତ୍ରିଭୁଜ ପି ସି ଆର ବାକ ବା ସିକାଜ ଅନୁଯାୟୀ, ଯଦି ବାକ ବା ସିକାଜ ଅନୁଯାୟୀ ସର୍ବସମ ହବ ତାମାନେ ବି କ୍ୟୁ ବାହୁ ସହିତ ଆର ସି ବାହୁ ସମାନ, ବି କ୍ୟୁ ସମାନ କ'ଣ ହେଲା ଆର ସି ହେଲା, ବୁଝିହେଲା, ଦେଖ ଏବେ ଆମେ ଦୁଇଟା ତ୍ରିଭୁଜ ଭିତରେ ଆମେ ସର୍ବସ ମାନେ ଦୁଇଟା ତ୍ରିଭୁଜକୁ ନେବା, କ'ଣ ନା ତ୍ରିଭୁଜ ନା ଏ କ୍ୟୁ ପି ପୁରା ବଡ଼ ତ୍ରିଭୁଜଟା ନେବା, ଯେଉଁଟା ଲାଲିଗାର ଡଟ ଛକ ଚିହ୍ନ ଦେଇଛି, ଦେଖ କ୍ରସ ଚିହ୍ନ ଦେଇଛି, ଯେଉଁଟା ଏ କ୍ୟୁ ପି, ଆଉ ଗୋଟେ ନେବା କ'ଣ ନା ଏ ଆର ପି, ଏଇ ତ୍ରିଭୁଜଟା ନେବା ହେଲା, ଯେଉଁଟା ଛକ ଚିହ୍ନ ଦେଇଛି, ଗୋଟେ କ'ଣ ବ୍ଲାକ୍ କଲର୍ ଯେଉଁ ଛକ ଚିହ୍ନ ଦେଇଛି, ଦୁଇଟା ତ୍ରିଭୁଜ ନେବା, ତ ଦେଖ ଆମେ କ'ଣ ହେବ ନା କ୍ୟୁ ପି ସହିତ ଆମର ପାଇଲେ କ'ଣ ନା ପି ଆର ପାଇଲେ କି ନାହିଁ, କ୍ୟୁ ପି ସହିତ ଆମର କ'ଣ ପି ଆର ସମାନ ହେଲା, ଆଉ କ'ଣ ନା ଏପି ଦେଖ ସାଧାରଣ ବାହୁ, ବୁଝିହେଲା କି ନାହିଁ, ଆଉ ଏ କ୍ୟୁ ପି କ'ଣ ଏ କ'ଣ ସହିତ ଆଉ କ'ଣ ହବ ଏ ଆର ପି କ'ଣ ସମାନ, ମାନେ ପ୍ରତ୍ୟେକ ସମ କ'ଣ ହେଲେ କ'ଣ ତ୍ରିଭୁଜ ଦ୍ୱୟ କ'ଣ ହବ ସର୍ବସମ ହବ କି ନାହିଁ, ସର୍ବସମ କ'ଣ ପାଇଁ ସର୍ବସମ ବାକ ବା ସରି ସମ କ'ଣ ମାନେ ଆମେ ସକବା ସିକାଜ ଲେଖିବା କି ନାହିଁ, ସକବା ବି ଲେଖିବା, କି ମାନେ ସମ କ'ଣ କି ନାହିଁ, ତ ଦେଖ ତ୍ରିଭୁଜ ଏ କ୍ୟୁ ପି ଆଉ ତ୍ରିଭୁଜ ଏ ଆର ପି ଦ୍ୱୟ ମଧ୍ୟରେ କ୍ୟୁ ପି ସମାନ ପି ଆର, ଏ ପି ହେଉଛି ସାଧାରଣ ବାହୁ, ଏ କ୍ୟୁ ପି କ'ଣ ସମାନ ଏ ଆର ସି କ'ଣ, ତ୍ରିଭୁଜ ଏ କ୍ୟୁ ପି ତ୍ରିଭୁଜ ଏ ଆର ପି ମାନେ କ'ଣ ହବ ସର୍ବସମ, କ'ଣ ପାଇଁ ନା ସକ ବା ସମ କ'ଣ କର୍ଣ୍ଣ ବାହୁ କି ନାହିଁ, ତ ସକ ବା ସିକାଜ ଅନୁଯାୟୀ ତା ମାନେ ଆମେ କ'ଣ ପାଇଲେ ତେବେ ଏଠି ଏ କ୍ୟୁ ସହିତ କିଏ ସମାନ ପାଇଲେ ଏ ଆର, ଏମାନେ କ'ଣ ହବ ତ୍ରିଭୁଜର ଅନୁରୂପ ବାହୁ, ଏଟାକୁ ଇକ୍ୱେସନ୍ ୱାନ୍ କରିଦେବା, ଦେଖ ଏଇନା ବର୍ତ୍ତମାନ ନେବା, ଦେଖ ଆମେ ଦେଖ ଆମେ କ'ଣ ନେବା ଏ କ୍ୟୁ ସମାନ ଏ ଆର ପାଇଲେ, କିନ୍ତୁ ସେତେବେଳେ ଫାର୍ଷ୍ଟରେ କ'ଣ ପାଇଥିଲେ ଆମର ବି କ୍ୟୁ ସମାନ ଆର ସି ପାଇଥିଲେ କି ନାହିଁ, ବି କ୍ୟୁ ସମାନ ପାଇଥିଲେ କ'ଣ ଆର ସି ପାଇଥିଲେ, ଏବେ କ'ଣ ପାଇଲେ ଏ କ୍ୟୁ ସମାନ ଏ ଆର ପାଇଲେ, ବୁଝିହେଲା କି ନାହିଁ, ଦେଖ ଆମର କ୍ୱେଶ୍ଚନରେ କ'ଣ ଦିଆହେଇଛି ପ୍ରମାଣ କରିବା ପାଇଁ, ଦେଖ ଆମର କ୍ୱେଶ୍ଚନ ଦିଆହେଇଛି ପ୍ରମାଣ, ଆମେ କ'ଣ କରିବା ନା ଏ କ୍ୟୁ ସମାନ ଏ ଆର ସମାନ ଏ ବି ପ୍ଲସ୍ ଏ ସି ବାଇ ଟୁ କି ନାହିଁ, ଦେଖ ଆମେ ନେବା ଦେଖ ଏ ଟୁ ଏ କ୍ୟୁ, ଆମେ ଏ ଟୁ ଏ କ୍ୟୁ ଯଦି ନେବା ତ ଏ କ୍ୟୁ ପ୍ଲସ୍ ଏ କ୍ୟୁ କରିପାରିବା କି ନାହିଁ, କରିପାରିବା ଦେଖ ଟୁ ଏ କ୍ୟୁ ଯଦି ଆମେ ନେବା, ଯଦି ଆମେ ଲେଖିବା ବର୍ତ୍ତମାନ ଆମେ ଟୁ ଏ କ୍ୟୁ ସମାନ ଏ କ୍ୟୁ ପ୍ଲସ୍ ଏ କ୍ୟୁ, ଦେଖ ଏ କ୍ୟୁ ପ୍ଲସ୍ ଏ କ୍ୟୁ, କି ପାଇଁ ଟୁ ଏ କ୍ୟୁଟା ଭାଙ୍ଗିଦେଲେ କ'ଣ ହବ ଏ କ୍ୟୁ ପ୍ଲସ୍ ଏ କ୍ୟୁ ହବ କି ନାହିଁ, ଦୁଇଟା ଏ କ୍ୟୁ ହେଲେ ଟୁ ଏ କ୍ୟୁ ହବ, ତ ଦେଖ ଟୁ ଏ କ୍ୟୁ ସମାନ କ'ଣ ହବ ଏ କ୍ୟୁ ପ୍ଲସ୍ ଏ କ୍ୟୁ ଜାଗାରେ ମୁଁ କ'ଣ କରିବି, ଏଟା ପ୍ରମାଣ ସମୀକରଣ ମାନରେ କ'ଣ ଅଛି ଏ କ୍ୟୁ ସମାନ ଏ ଆର, ପ୍ରମାଣ ଯେଉଁଟା କରିଛି ତ ଏ କ୍ୟୁ ଜାଗାରେ ମୁଁ କ'ଣ କରିବି ନା ଏ ଆର ନେବି, ଦେଖ ଯେହେତୁ ଲେଖିଦେବି କ'ଣ ନା ଏ କ୍ୟୁ ସମାନ ଏ ଆର, ତ ଦେଖ ଟୁ ଏ କ୍ୟୁ ସମାନ ଦେଖ ଏ ବି, ଏ କ୍ୟୁ ଜାଗାରେ ମୁଁ କ'ଣ କରିବି ଦେଖ ଏ କ୍ୟୁ, ଏ କ୍ୟୁ ଜାଗାରେ ମୁଁ କ'ଣ କରିବି ଏଇଟା ଆମର ଏ କ୍ୟୁ ଅଛି, ଯେହେତୁ ଆମେ ଆମେ ନେଲେ କ'ଣ ଏ କ୍ୟୁ ଆମେ ଏ କ୍ୟୁ ସାଙ୍ଗରେ ଆମେ କ'ଣ ନେଲେ ଏ ଆର ନେଲେ କି ନାହିଁ, ହେଲା
तो टू एक्यू समान कौन है एक्यू प्लस एयर है जेहतु एक्यू समान एयर है टू एक्यू समान कौन हम एक्यूटा को भांगी देवी देखो एक्यूटा को भांगी चित्र लक्ष्य करो ए एक्यू कहले पूरा कि ना ता माने ए बी युक्त बी क्यू हेले कौन हम एक्यू हम कि ना सेम देख ए आर ए आर टाइम आम कमी पाइबा ना ए सी माइनस आर सी कर ए आर पाइबा बुझी कि ना तो टू एक्यू समान कौन हम एक्यूटा को भांगी देली ए बी प्लस बी क्यू करदे प्लस ए आर टाक भांगी देवी कौन ना ए सी माइनस आर सी भांगी करदे बुझी कि ना तो टू एक्यू समान कौन हम ए बी प्लस एम कौन अच्छी देखो बी क्यू जगह रे मु कोन करबी ना बी क्यू जगह रे मु कोन करबी ना आर सी लिखि दे प्रमाण को जेटी किया करू ना जे धीरे धीरे बुझो नहीं थिले कोन त्रिभुज बी पी क्यू त्रिभुज पी आर सी नहीं थिले सेटा कोन प्रमाण करथिले कि नहीं कोन ना बी क्यू से तो आर सी समान कि नहीं तो मु ए बी क्यू संग रे मु कोन करबी ना आर सी लिखि दे बुझियौ छि कि नहीं टू ए क्यू समान ए बी प्लस आर सी बी क्यू जगह रे कोन लिखबी आर सी लिखि देली ए सी माइनस आर सी देखो प्लस आर सी माइनस आर सी कैंसिल हो गला तो रहला कोन ना ए बी प्लस ए सी अछि तो देखो टू ए क्यू समान कोन ला तबे ए बी प्लस ए सी कि नहीं तो एक सामान कौन हम ए टू टा गुण थी पटे आसने कौन हम हरण ही ए बी प्लस ए सी बाय टू है तो देख तो आमर आसला कौन एक सामान ए बी प्लस ए सी बाय टू बुझी कि नहीं तो देखो आमे देखो टिके समीकरण वन रे कौन कर एक सामान ए आर कि नहीं तो कितु देख आम जब एक सामान ए बी प्लस ए सी बाय टू आम पाइले किंतु इटा अच्छी कौन एक सामान ए आर तो आम लिखि पार्बा कि नहीं एक सामान ए बी प्लस ए सी बाय टू सामान कौन ए आर भी लिखी हे कि नहीं जेहेतु एक सामान ए आर तो आम लिखिद देख सजे लिखिद एक सामान ए आर सामान ए बी प्लस ए सी बाय टू ये आमको दिखाईला कि नहीं प्रमाण करने देख आम प्रमाण करदे तुम आसगला प्रमाणित तो लिखिदेव बुझेगा कि देख 24 नंबर देख अच्छी त्रिभुज ए बी सी ए कोण समधिखंडक त्रिभुज ए बी सी परिवृत्त को पी बिंदु छेद कै ए पी रेखाखंड ओ बी सी रेखाखंडर छेद बिंदु डी हेले प्रमाण करो जे त्रिभुज ए बी डी और त्रिभुज ए पी सी सदृश अटंती सुतरां दर्शाओ जे ए बी इंटु ए सी समान बी डी इंटु डी सी समान सरी बी डी इंटु डी सी प्लस ए डी स्क्वायर सूचना रे देख दिखाई त्रिभुज ए बी डी और त्रिभुज ए पी सी सदृश आ कौन ना ए बी इंटु ए सी समान ए डी इंटु ए पी आई ए डी स्क्वायर समान ए डी टा को कमन नहीं आसे कौन हम देख ए डी स्क्वायर समान कौन हम तेज एडी आम दिया देख सूचन त्रिभुज ए बी और त्रिभुज एपी सदृश तेल कौन हम ए बी इंटु ए समान एडी इंटु एपी आउ कमा दी एडी स्क्वायर समान एडी एडी इंटु एपी एपी माइनस पीडी तो मैंने एडी इंटु एपी एडी इंटु पीडी बुझी कि ना तो देख आम दत्तर लिखिद कौन ना एति जाए देखिए दत्तर लिखिद कौटा छेद कर जाए लिखिद है तो पुणी एपी और बी सी छेदबिंदु डी दिखाई लिखिद दत्त प्रमाण कर कौन ना प्रमाण में लिखिद बुझी प्रमाण कर त्रिभुज ए बी डी सदृशा आउ देख कौन दिखाई ना सूतरंग दर्शाओ दीटा दिखाई ए बी डी सदृश त्रिभुज ए पी सी ए बी इंटु ए सी समान बी डी इंटु डी सी प्लस ए डी स्क्वायर दिखाई है यहाँ हूँ प्रामाण्य देख दत्तर लिखिदेव त्रिभुज ए बी सी त्रिभुज ए बी सी ए कोण समधि खंडक परिवृत्त को है पी बिंदु छेद कै कि ना आउ देख एपी आउ देख एपी आउ बी सी रहा बी सी रेखाखंड छेद बिंदु किए छेद बिंदु हूँ डी बुझीगला प्रामाण्य में लिखा त्रिभुज ए बी डी हेला सर्वसम त्रिभुज ए पी सी त्रिभुज ए बी डी सर्वसम त्रिभुज ए पी सी आउ कौन दी ए बी इंटु ए सी सामान कौन ना बी डी इंटु डी सी प्लस ए डी स्क्वायर बुझीगला कि नहीं एटा लिखिद आम प्रमाण कौन ना त्रिभुज ए बी डी सदृश त्रिभुज ए पी सी ए बी इंटु ए सी सामान बी डी इंटु डी सी प्लस ए डी स्क्वायर बुझीगला देख प्रमाण करवा आम देख त्रिभुज ए बी डी ना त्रिभुज ए बी डी आउतना त्रिभुज ए पी सी दिखाई कौन आम ना कौन त्रिभुज ए पी डी ए बी डी आउ त्रिभुज ए पी सी दुटा सदृश अटंती बोली दिखाई कि ना प्रथम कह त्रिभुज ए पी डी त्रिभुज ए बी डी आउ त्रिभुज ए पी सी दल को सदृश करवा है देख त्रिभुज ए बी डी और त्रिभुज ए पी सी दल मध्य देख त्रिभुज ए बी डी आउ त्रिभुज ए पी सी दल मध्य ए बी डी कौन सामान देख ए पी सी कौन देख ए बी डी कौन ए कोणटा सहित ए कोणटा सामान हम कि देख ना देख ए एका चापर मैंने कौन हम ए एका चापर मैंने अंतर्लिखित कौन है देख मन कर बीपी चापटा चाह चापर है ये अंतर्लिखित कौन है कि नहीं किर यही चापटा धर ए बीपी चाप ए बीपी चापर अंतर्लिखित कौन है कि नहीं ए बी ए अंतर्लिखित कौन है ताने ए बी डी कौन ए कोण सहित आमर सी पी डी कौन ए पी सी ए बी डी कौन सहित किए ए पी सी कौन सामान हम कि मैंने एका चापर मैंने दीटा अंतर्लिखित कौन आउ देख बी ए डी कौन ए कोण सहित बी ए डी कौन कौटा ए कौनटा बी ए डी कौन सहित पी ए सी कौन है सामान हम कि देख
ପାଇଁ ସମାନ ନା କୋଣ ସମଦ୍ୱି ଖଣ୍ଡକର ଆମେ ଜାଣିଛେ ପରିମାଣ ସମାନ ବୋଲିକି ନାହିଁ, ତେଣୁ ବି ଏଡି କୋଣ ସହିତ ପି ଏ ସି କୋଣ ସମାନ ହେବ। ଦେଖ ଯଦି ଦୁଇଟା କୋଣ ସମାନ ହେବ ତୃତୀୟ କୋଣ ସ୍ୱତଃ ସର୍ବସମ ହେବ ଜାଣିଛେ, ତା ମାନେ କ'ଣ ନା ତ୍ରିଭୁଜ ଏ ପି ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ଏ ପି ସି ହେଲା। ସର୍ବସମ ଆମେ କହିବା କି ନାହିଁ ତ୍ରିଭୁଜ ଏ ବି ଡି ସଦୃଶ ତ୍ରିଭୁଜ ଏ ପି ସି କ'ଣ ପାଇଁ କ କ କ ହେଲା କ କ ସାଦୃଶ ଅନୁଯାୟୀ ବୁଝିହେଲା। ଲେଖ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏପିସି ଦ୍ୱୟ ମଧ୍ୟରେ ଏ ବି ଡି କ'ଣ ସମାନ ଏପିସି କ'ଣ ଏକାଚାପର ଅନ୍ତଃଲିଖିତ କ'ଣ, ବିଏଡି କ'ଣ ସମାନ ପିଏସି କ'ଣ କ'ଣର ସମଦ୍ୱିଖଣ୍ଡକର ପରିମାଣ ସମାନ, ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ଏପିସି ତ୍ରିଭୁଜ ଏ ବି ଡି ସଦୃଶ ତ୍ରିଭୁଜ ଏପିସି କ କ କ ସାଦୃଶ ଅନୁଯାୟୀ ପ୍ରମାଣିତ ହେଇଗଲା। ଦେଖ ଫାର୍ଷ୍ଟଟା, ତାପରେ ଆମର କ'ଣ ଥିଲା ସେକେଣ୍ଡରେ କ'ଣ ନା ଏ ବି ଇଣ୍ଟୁ ଏସି ସମାନ ବି ଡି ଇଣ୍ଟୁ ଡି ସି ପ୍ଲସ୍ ଏ ଡି ସ୍କୋୟାର ହେଲା। ତ ଦେଖ ଆମର ଏଟା ପ୍ରମାଣିତ, ଦେଖ ଆମର ପାଇଲା ଆମେ ଦେଖ ତ୍ରିଭୁଜ ଏ ବି ଡି ତ୍ରିଭୁଜ ଏ ବି ଡି ସର୍ବସମ ହେଲା କ'ଣ ତ୍ରିଭୁଜ ଏ ପି ସି ସର୍ବସମ ହେଲା କି ନାହିଁ, ତ ଆମେ କହିପାରିବା କି ନାହିଁ। ଦେଖ ଆଉ କ'ଣ ଅବଶିଷ୍ଟ କ'ଣ କିଏ ରହିଲା, ଏ ଡି ବି କ'ଣ ସହିତ କିଏ ସମାନ ହେବ, ଏସିପି କ'ଣ ସମାନ ହେବ କି ନାହିଁ, କି ପାଇଁ ମାନେ ଅବଶିଷ୍ଟ କ'ଣ ଏ ଡି ବି କ'ଣ ସମାନ ଏସିପି କ'ଣ ଅବଶିଷ୍ଟ କ'ଣ। ତ ଦେଖ ଯେହେତୁ ଦୁଇଟା ତ୍ରିଭୁଜ ସଦୃଶ ହେଲା କ'ଣ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ପି ସି, ତ ଆମେ ଲେଖିପାରିବା କି ନାହିଁ ତାର ଫାର୍ଷ୍ଟ ସେକେଣ୍ଡ ଏ ବି ବାଇ ଏ ଏ ବି ବାଇ କିଏ ହେବ ଏପି, ସେମିତି ଫାର୍ଷ୍ଟ ଆଉ ଥାର୍ଡ ଏଥର ଫାର୍ଷ୍ଟ ଥାର୍ଡ ମାନେ ଏ ଡି ବାଇ ଏସି ବୁଝି ହେଉଛି କି ନାହିଁ। ତ ଏମାନେ କ'ଣ ଅନୁରୂପ ବାହୁ କି ନାହିଁ, ତ ଚିତ୍ର ମାଧ୍ୟମରେ କହିବା ତ୍ରିଭୁଜ ଏ ବି ଡି ନେବା ତ୍ରିଭୁଜ ଏପିସି, ତ କିଏ ହେବ ଏ ବି ସହିତ କିଏ ସମାନ ହେବ ଏପି ହେବ, ସେମିତି ଏ ଡି ସହିତ କିଏ ସମାନ ହେବ ଏସି ହେବ ବୁଝି ହେଉଛି କି ନାହିଁ। ତ ଏ ବି ବାଇ ଏପି ସମାନ ଏ ଡି ବାଇ ଏସି, ଏଟାକୁ ଆମେ ବଜ୍ରଗୁଣନ କରିଦେବା ଏ ବି ଇଣ୍ଟୁ ଏସି ଏପି ଇଣ୍ଟୁ ଏ ଡି, ଏ ବି ଇଣ୍ଟୁ ଏସି ସମାନ ଦେଖ ଏଠି ଆମେ ଏପିଟାକୁ ଭାଙ୍ଗିଦେବା, ଲକ୍ଷ୍ୟ କରି ଯେଉଁଟା କହିନା ଦେଖ ଆମର ଅଛି କ'ଣ ଆମର ଏ ବି ଆମର ପାଇଲେ କ'ଣ ଏ ବି ଇଣ୍ଟୁ ଏସି ସମାନ ଏପି ଇଣ୍ଟୁ ଏ ଡି ପାଇଲେ କି ନାହିଁ, ତ ଦେଖ ଏପି ଇଣ୍ଟୁ ଏ ଡି, ତ ଏଡ଼ିଟାକୁ ନେଇ ଆସିଲେ ଦେଖ ଏପିଟା କେତେ ଆସିବ, ଦେଖ ଏପିଟା ଏ ଡି ପ୍ଲସ୍ ଡି ପି ଆସିବ କି ନାହିଁ, ଦେଖ ବୁଝି ହେଉଛି କି ନାହିଁ। ତ ଆମେ ଏପି ଜାଗାରେ କ'ଣ କରିପାରିବା ନା ଏ ଡି ପ୍ଲସ୍ ଡି ପି ଲେଖିଦେବା ବୁଝି ହେଉଛି କି ନାହିଁ। ଏଟା ଆଉ ଗୋଟେ ଷ୍ଟେପ୍ ମୁଁ କହିଦେଉଛି, ଦେଖ ଏଇଟା ଗୋଟେ ଷ୍ଟେପ୍ ଲେଖିଦେବା କ'ଣ ନା ଏ ବି ଇଣ୍ଟୁ ଏସି ସମାନ ଏପିଟାକୁ ଭାଙ୍ଗିଦେଲି କ'ଣ ନା ଏ ଡି ହେଲା ପ୍ଲସ୍ ଡି ପି, ଏ ଡି ପ୍ଲସ୍ କ'ଣ ହେବ ଡି ପି ହେଲା, ଏ ଡି ପ୍ଲସ୍ ଡି ପି ଇଣ୍ଟୁ କ'ଣ ହେବ ଏ ଡି ପ୍ଲସ୍ ଡି ପି ଇଣ୍ଟୁ ଏ ଡି। ତ ଦେଖ ଏ ଦୁଇଟାରୁ କମନ୍ କେତେ ଯିବ, ଏ ଡି କମନ୍ ଯିବ କି ନାହିଁ, ଏ ଡି ଗଲେ କ'ଣ ହେବ ଏ ଡି ରହିବ ଏ ଡି ଇଣ୍ଟୁ ଏ ଡି ହେଲା, ଆମେ ଏପିଟା ଭାଙ୍ଗିଦେଲେ କ'ଣ ହେଲା ଏ ଡି ପ୍ଲସ୍ ଡି ପି, ସେଟା କମନ୍ କେତେ ଯିବ ଦେଖ ଏ ଡି କମନ୍ ଗଲେ ରହିଲା କ'ଣ ନା ଡି ପି ପ୍ଲସ୍ କେତେ ରହିବ ସରି ଡି ପି ରହିଲା ଆମ ଏ ଡି ହେଲା ଏପିଟା, ଯେଉଁଟାକୁ ଆମେ ଏଟା ବନ୍ଧନ ଭିତରେ ରଖିଦେବା ଏ ଡି ଇଣ୍ଟୁ ଡି ପି ଆସିଲା କି ନାହିଁ। ତ ଦେଖ ଆମେ ଏପିଟାକୁ ଭାଙ୍ଗିଦେଲେ କ'ଣ ନା ଏ ବି ଇଣ୍ଟୁ ଏସି ସମାନ ଏପିଟାକୁ ଭାଙ୍ଗିଦେଲେ ଏ ଡି ପ୍ଲସ୍ ଡି ପି ଇଣ୍ଟୁ ଏ ଡି ଅଛି, ତେଣୁ ଏଟାକୁ ଫାର୍ଷ୍ଟ ଲେଖିଦେବା ଦେଖ ଏ ବି ଇଣ୍ଟୁ ଏସି ସମାନ କ'ଣ ହେବ ଏ ଡି ଇଣ୍ଟୁ ଏ ଡି ପ୍ଲସ୍ ଡି ପି ହେବ କି ନାହିଁ, ତ ଦେଖ ଏ ବି ଇଣ୍ଟୁ ଏସି ସମାନ କ'ଣ ହେବ ଏ ଡି ଇଣ୍ଟୁ ଏ ଡି କେତେ ଏ ଡି ସ୍କୋୟାର ଏ ଡି ଇଣ୍ଟୁ ଡି ପି କ'ଣ ନା ଏ ଡି ଇଣ୍ଟୁ ଡି ଡି ପି ବା ପି ଡି, ଏହାକୁ ଇକ୍ୱେସନ୍ ୱାନ୍ କରିଦେବା। ସେମିତି ଦେଖ ତ୍ରିଭୁଜ ଏ ବି ଡି ନେବା, ଆମେ କେଉଁ ତ୍ରିଭୁଜ ନେବା ତ୍ରିଭୁଜ ଏ ବି ଡି ଆଉ ତ୍ରିଭୁଜ ସି ପି ଡି ଦ୍ୱୟ ମଧ୍ୟରେ ଏଇ ଦୁଇଟା ତ୍ରିଭୁଜକୁ ଏବେ ଆମେ ନେବା। ଦେଖ ବି ଏ ଡି କ'ଣ ଏ କଣ୍ଟା ସହିତ ହେଲା ପି ସି ଡି କ'ଣ ଏ କଣ୍ଟା ମାନେ ସମାନ ହେବେ କି ପାଇଁ ନା, ଦେଖ ବି ଏ ଡି କ'ଣ ସହିତ ପି ସି ଡି କ'ଣ ସମାନ କି ପାଇଁ ହେବେ, ଦେଖ ଯେହେତୁ ଏଇ ଏସି ଚାପର ମାନେ କ'ଣ ହେବ ନା ଅନ୍ତର୍ଲିଖିତ କ'ଣ ହେବେ କି ନାହିଁ, ତେଣୁ ବି ଏ ଡି କ'ଣ ସହିତ ପି ସି ଡି କ'ଣ ସମାନ, ଯେହେତୁ ଏସି ଚାପର ଅନ୍ତର୍ଲିଖିତ କ'ଣ ଦ୍ୱୟ ସମାନ। ଆଉ ଦେଖ ଏ ଡି ବି କ'ଣ ଏ କଣ୍ଟା ସହିତ ସି ଡି ପି କ'ଣ ବା ପି ଡି ସି କ'ଣ ଦୁଇଟା ସମାନ କି ପାଇଁ ନା ମାନେ ପ୍ରତିପକଣ କି ନାହିଁ, ତ ଏ ଡି ବି କ'ଣ ସହିତ ପି ଡି ସି କ'ଣ ସମାନ ପ୍ରତିପକଣ, ତାମାନେ ଦେଖ ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ କ'ଣ ହେବ ନା ସି ପି ଡି ବୁଝି ହେଉଛି କି ନାହିଁ, ଦୁଇଟା ତ୍ରିଭୁଜ କ'ଣ ହେବ ସଦୃଶ ବା ସର୍ବସମ ସର୍ବସମ ବି ଅର୍ଥାତ କ'ଣ ସଦୃଶ ହେବ କି ନାହିଁ, ତ ତ୍ରିଭୁଜ ଏ ତ୍ରିଭୁଜ ଏ ବି ଡି ସଦୃଶ ତ୍ରିଭୁଜ କ'ଣ ସି ପି ଡି ହେଲା। କି ପାଇଁ ସଦୃଶ ହେଲେ ନା କକ କ ଦୁଇଟା କ'ଣ ସମାନ କକ କ ସଦୃଶ ଅନୁଯାୟୀ ଦୁଇଟା ତ୍ରିଭୁଜ ସଦୃଶ ହେଲା, ତ ତ୍ରିଭୁଜ ଏ ବି ଡି ସଦୃଶ ତ୍ରିଭୁଜ ସି ପି ଡି କକ କ ସଦୃଶ ଅନୁଯାୟୀ, ତ ଆମେ ଲେଖିପାରିବା କି ନାହିଁ ଏ ବି ବାଇ ସି ପି ବି ଡି ବାଇ ପି ଡି ଏ ଡି ବାଇ ସି ଡି ବୁଝିହେଲା କି ନାହିଁ। ଏଥର ଫାର୍ଷ୍ଟ ସେକେଣ୍ଡ ଫାର୍ଷ୍ଟ ସେକେଣ୍ଡ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଫାର୍ଷ୍ଟ ଥାର୍ଡ ଫାର୍ଷ୍ଟ ଥାର୍ଡ ବୁଝି ହେଉଛି କି ନାହିଁ, ଏ ବି ବାଇ ସି ପି ସମାନ ବି ଡି ବାଇ ପି ଡି ସମାନ ଏ ଡି ବାଇ ସି ଡି। ତ ଦେଖ ଆମେ ଏଇ ଦୁଇଟାକୁ ନେବା, କ'ଣ ଦିଆହେଇଥିଲେ ଆମର ବି ଡି ଇଣ୍ଟୁ ସି ଡି ବାହାରିବା, ଦେଖ ଆମେ ଏବେ ଏଟାକୁ ନେବାନି, କ'ଣ ନେବା ବି ଡି ବାଇ ପି ଡି ସମାନ ଏ ଡି ବାଇ ସି ଡି ନେବା, ତାପରେ ଗୋଟାକୁ ବଜ୍ର ଗୁଣନ କରିବା, କ'ଣ ନେବା ବି ଡି ଗୁଣନ ସି ଡି ସମାନ କ'ଣ ନା ପି ଡି ଗୁଣନ ଏ ଡି, ଏଟାକୁ ଇକ୍ୱେସନ୍ ଟୁ କରିଦେବା ବୁଝିହେଲା କି ନାହିଁ। ତ ଦେଖ ଦୁଇଟା ଇକ୍ୱେସନ୍କୁ ଲକ୍ଷ୍ୟ କର, ଇକ୍ୱେସନ୍ ୱାନ୍ରେ କ'ଣ ଅଛି ଏ ବି ଇଣ୍ଟୁ ଏସି ସମାନ ଏ ଡି ସ୍କୋୟାର ପ୍ଲସ୍ ଏ ଡି ଇଣ୍ଟୁ ପି ଡି, ଇକ୍ୱେସନ୍ ୱାନ୍ ଅଛି, ଇକ୍ୱେସନ୍ ଟୁ ରହିଛି ଦେଖ ବି ଡି ଇଣ୍ଟୁ ସି ଡି ସମାନ ପି ଡି ଇଣ୍ଟୁ ଏ ଡି ଅଛି। ଦେଖ ଏଇ ଦୁଇଟା ଇକ୍ୱେସନ୍କୁ ଲକ୍ଷ୍ୟ କର ଆମେ କ'ଣ ପାଇବା, ଦେଖ ଏ ବି ଇଣ୍ଟୁ ଆମର ସେକେଣ୍ଡରେ କ'ଣ ଥିଲା
एडी इंटु पीडी अच्छी कि ना एटा कौन अच्छी एबी इंटु एसी एडी स्क्वायर अच्छी देखो एठे भी पीडी इंटु एडी अच्छी बुझी बुझी कि ना देखो इक्वेशन वन आउ टू में पाइबा एबी इंटु एसी समान एडी स्क्वायर प्लस एडी इंटु पीडी पाइबा कि ना कि भाई देखो आमर इक्वेशन वन रे अच्छी AB into AC समान AD square plus AD into PD equation 2 रहे ची देखो BD into CD समान PD into AD बुझी याला तो देखो आमें लेखी दबा equation 1 रहे बाइबा AB into AC समान कौन ना AD square plus हला AD square plus कौन AD into PD हला तो देखो AB into AC AD square plus AD into PD AD into PD मैंने कौन बो BD into CD की नहीं तेरे हमें यह तो देखो हमें पाई चे कौन एडी बीडी इंटू सीडी तेणु आम बीडी इंटू सीडी समान कौन लिख पारा एडी इंटू पीडी जगह आम कौन करवा बीडी इंटू सीडी लिख आम कौन अच्छी एडी इंटू पीडी अच्छी कि ना बीडी एडी इंटू पीडी समान कौन ना बीडी इंटू सीडी कि ना एडी इंटू पीडी समान बीडी इंटू सीडी देखो एडी इंटू पीडी समान कौन ना बीडी इंटू सीडी बुझीगला तो आमर आसला कौन एडी इंटू पीडी समान बीडी इंटू सीडी बुझी মানে এ কোণ সমান আমার করিছে এবি বিষয় সাধারণ প্রমাণ করে সসুর সটন্তি আর কোণ দিয়ে দিলা না এডি ইনটু পিডি তো দেখো আমার আসলা কোণ এডি ইনটু পিডি এডি ইনটু পিডি জায়গা কোণ না বিডি ইনটু সিডি দেখো এডি ইনটু পিডি জায়গা আমি কোণ লিখ পারবা এডি ইনটু পিডি মানে আমি লিখবা বিডি ইনটু সিডি দেখো এবি ইনটু ইস সমান এডি স্কয়ার প্লাস এডি ইনটু পিডি কি না সমীকরণ 1 রচি এবি সমান কোণ এবি ইনটু ইস সমান আমি জানিছে কোণ আমি লিখি দিলে কোণ বিডি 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 ইনটু সিডি জায়গা আমি AD into PD जगह में BD into CD देवा की पाइना जेतु AD into PD समान कौन ना BD into CD तो नमु AD into PD जगह रे BD into CD लिखी दी तो AB into AC समान कौन है वो AD square plus BD into CD तो AB into AC समान ना लगा BD into DC समान AD square तो प्रमाणित हो गया ला बुझी है ला देखो 25 नंबर हो ची AB CD को भूतान तो लिखो चतुर हो जो हेले प्रमाण करो जी AC into BD समान हो AB into CD plus BC into AD तो सूचना दिया जी मने करो AD भी कौन है greater than BDC कौन है आउ ई होची एसी ऊपर एपर एक बिंदु हो जे परे कि बीडीसी कोण समान एडी कोण हो वर्तमान त्रिभुज एडी एडी एवं बीडी त्रिभुज बीडीसी सदृश એટલે एई बाय बीसी समान एडी बाय बीडी पुनश्च त्रिभुज एडी बी एवं त्रिभुज ईडीसी द सदृश हमर सीडी बाय बीडी समान कोण हो ईसी बाय एबी देखो एबीसीडी एक वृत्तांत लिखित चतुर्भुज आमे प्रमाण करबा कोण ए पूरा एसी इनटू कोण हो बीडी हैला समान कौन है वो AB into CD समान हो BC into AD है ना दो तो लिखी था देखो AB CD को भूतान तो लिखी चतुर्भुज हो प्रमाण में लिखी था बा AC into BD समान AB into CD plus BC into AD तो हमको ना मैं कौन करवा ना मने करो जाऊँ हमको दिया ही चीज दोस्तों ने रे मने करो जाऊँ ना AD भी कौन है ग्रेटर देन BD चीज लिखी था बा या लिखा है चीज सूचना रे मने करो जाऊँ AD भी कौन है ग्रेटर देन BD सी कौन हो आउ ई हो ची कौन ना AC ऊपर है पर एक बिंदु निया जाऊ जेपरी की बीडीसी कोण संगे के समान हो एडी कोण समान हो तापर हमें कोण करबा ना डी ईटा अंकन कर देबा हला डी ईटा अंकन करा जाऊ तो देखो प्रमाण त्रिभुज एडी लक्ष्य कर पास्ते बुझी दउ जी देखो त्रिभुज एडी आ त्रिभुज बीडीसी बीडीसी दय मध्य रे देखो एडी कोण को कोणटा ए कोणटा कि नहीं बीडीसी कोण को कोणटा ए कोणटा हला हमें अंकन कर जी एडी एडीसी समान कोण अंकन कर जी देखो एडी एडी कोण कोटा एडी कोण सहित हमें अंकन करिचे कोण एडी कोण सहित हमें करिचे बीडीसी कोण एटा अंकन करिचे एडी कोण सहित अंकन करिचे तो लिखिता अंकन आ देखो डीएई कोण ए कोण सहित के समान हो सी बीडी कोण समान हो की पाइना देखो ए एबी चापर माने कोण अंतर्लिखित कोण दो समान हमें उडे चापर अंतर्लिखित कोण दो समान हमें जानिचे तो लिखिता देखो सेटा त्रिभुज एडी ओ त्रिभुज बीडीसी दो मध्य रे एडी कोण समान बीडीसी कोण अंकन डीएई कोण समान सीबीडी कोण जेहेतु एबी चापर अंतर्लिखित कोण दो समान ता माने कोण दीटा हला माने दीटा कोण समान तृतीय कोण कोण हो सतह सर्वसम हम जानिचे कोण पाइना कोकक सदृश अनुसारी सदृश होई जिवे त त्रिभुज एडी सदृश त्रिभुज बीडीसी कोकक सदृश अनुसारी त हमें लिखबा अनुरूप बागुडा कोण समानुपाती हेबे ता माने फर्स्ट सेकंड एई बाय बीसी समान कोण हो एडी बाय बीडी हला एना नबाने सेकंड था दरकार नै तमे लेमा दरकार नै डीई बाय डीसी दरकार नै त मोमेंट न लेनी एई बाय कोण ला बीसी समान एडी बाय बीडी तले कि तले एई बाय बीसी समान एडी बाय बीडी हला एटा कमे वज्र गुणन कर देबा ए इनटू बीडी समान बीसी इनटू एडी टा इक्वेशन 1 कर देबा हला देखो पुनश्च आमे नेबा देखो त्रिभुज एडीबी एडीबी ए त्रिभुज ले त्रिभुज एडीबी आ त्रिभुज ईडीसी दय मध्य रे
ए बी कौन कौ कौन टा ए कौन टा इ सी डी कौन इ सी डी कौन ए कौन टा ए मैंने बी सी चाप अंतर्लिखित कौन कि ना ए बी डी कौन ए बी डी कौन ए कौन टा सहित किए हम सामान देख ए बी डी कौन सहित इ सी डी कौन इ सी डी कौन दुटा सामान कि पाई ना मैंने बी सी चापर अंतर्लिखित कौन आउ देख ए डी बी कौन कौ कौन टा ए कौन टा कि ना सामान किए हम इ डी सी कौन इ डी सी कौन कौ कौन टा ए कौन टा सामान कि देख मुझे कि त्रिभुज आम लिखी था फायदा देख त्रिभुज एडी और त्रिभुज मध्य एबीडी कौन सामान इसी कौन बीसी जेहतु बीसी चापर अंतर्लिखित कौन एडी बी कौन सागर किए सामान हम इडीसी कौन सामान हम देख एडी तो एडी बी कौन सागर इडीसी कौन कि सामान हम देख आम देख एडी कौन ए कौन सहित बीडीसी कौन बीडीसी कौन ए कौन ए कौन आम अंकन करे कि नहीं बीडीसी आम दिया अंकन करे एडी कौन कौ कौन ए कौन सहित बीडीसी कौन ए कौन सामान अंकन करे तो एडी कौन युक्त इडी बी कौन कौ कौन एक छोट कौन तो ये आम जग करदे देख एडी बी कौन एडी कौन युक्त इडी बी कौन जग करदे कौन हम एबीडी कौन हम कि ना एडी सरी एडी बी कौन हम कि ना आमर कौन दिखाई आम अंकन करे एडी कौन सहित बीडीसी कौन ए कौन आम अंकन करे दुटा कौन ए दुटा कौन बुझी कि नहीं तो आम कौन करवा ना इडी बी कौन आम एक्सट्रा एड करदे देख एडी कौन युक्त इडी कौन से पटे भी करवा बीडीसी कौन युक्त इडी कौन करवा कि नहीं देख एडी कौन युक्त इडी कौन सामान बीडीसी कौन युक्त इडी कौन देख एडी कौन युक्त इडी कौन मिसले कौन हम एडी कौन हम कि नहीं सामान देख इडी कौन युक्त बीडीसी कौन आसे कौन हम इडीसी कौन आसब कि ना तेणु एडी कौन सागर इडीसी कौन सामान बुझीला कि ना तेणु मुझे लिखिदेली एडी कौन सागर इडीसी कौन सामान बुझीला तो देख दीटा कौन सामान क्या ये त्रिभुज सदृश करुले त्रिभुज एडी और त्रिभुज इडीसी दम है देख आम कौन आसा दीटा कौन सामान कौन हम तृतीय कौन सतह सर्वसम हम अर्थात त्रिभुज एडी सदृश त्रिभुज एडीसी कौन पाई ना कक सदृश दीटा कौन है कौन तृतीय कौन टा सतह सर्वसम हे एम कौन पाया तेज तार अनुरूप भाव गुड़ा कौन समानुपाती हे कि नहीं देख ये कि अच्छी एडी सदृश त्रिभुज एडीसी तो आम लेख कि नहीं देख बीडी बा डीबी डीबी सामान कौन हम डीसी बाय किए बा सीडी तो डीबी बाय डीसी बा डीबी बाय डीसी बा आमे कहबा बीडी बाय सीडी समान कौन हम फास्ट थर्ड एबी बाय ईसी बुझीला कि नहीं एटा को मैं वज्र गुणन कर देबा देखो बीडी इनटू ईसी समान कौन हम एबी इनटू सीडी एटा को इक्वेशन 2 कर देबा इक्वेशन 1 रे कौन आसला ए इनटू बीडी समान बीसी इनटू एडी इक्वेशन 1 आसला इक्वेशन 2 रे आसला बीडी इनटू ईसी समान एबी इनटू सीडी इक्वेशन 2 रे आसला एबे आमे कोन करबा ए दुटा इक्वेशन को लक्ष्य कर एटा को हमें जॉग कर देबा इक्वेशन 1 आउट को कोन करबा जॉग कर देबा तो समीकरण 1 आउट को जॉग करले कोन पाइबा ए इनटू बीडी अछि कि नै प्लस कोन हबो बीडी इनटू ईसी समान देखो बीसी इनटू एडी प्लस कोन हबो एबी इनटू सीडी बुझीला कि नहीं देखो एटे भी बीडी अच्छी एटे भी बीडी अच्छी कमन अच्छी नहीं ना सेटा को बीडी कमन नहीं जा रही कौन ना ए प्लस ईसी बुझीला कि नहीं देख बीसी इनटू एडी प्लस एबी इनटू सीडी देखो बीडी आमर आसला ए प्लस ईसी लक्ष्य कर ए प्लस ईसी ए प्लस ईसी आम एसी लिखिपर कि नहीं एसी कहीं ना ए आउ ईसी मिसले आम एसी हे देख बीडी इनटू एसी सामान ए प्लस इसी जगह मुझे कौन कहली ना एसी लिखीदेली तो बीडी इनटू एसी सामान कौन हम एबी इनटू सीडी प्लस कौन हम बीसी इनटू एडी बुझीला कि नहीं तो आटा को देख आम लिख पारा बीडी इनटू एसी को आम एसी इनटू बीडी लिखीदा जेहतु प्रमाण में एसी इनटू एडी अच्छी बीडी इनटू एसी सजेक लिखीदे एसी इनटू बीडी दिखाई तो आम एसी इनटू बीडी सामान कौन करवा देख एसी इनटू बीडी बीडी इनटू एसी जगह आम कौन लिखले एसी इनटू बीडी लिखीदा सजेकिरी कौन दिखाई एबी इनटू सीडी एबी इनटू सीडी प्लस बीसी इनटू एडी तो आम एटा प्रमाण में दिखाई आम प्रमाण होगा यहाँ हूँ प्रमाणित बुझीला तुम पूरा अनुशीलन टू बीटा पूरा कम्प्लीट होगा आशा करूँ पाने भिडियो को भलसे बुझीपार भिडियोटा को लाइक कमेंट सब्सक्राइब और शेयर कर बेल आइकनटा को दबाई दबो जहाँफल कि मोर भिडियो आसू तुम्हें नोटिफिकेशन पड़े थैंक यू।